ଅଗ୍ରାଧିକାର ଯୋଜନାରେ ସାମିଲ ପାଇଁ ମହିଳାଙ୍କ ଉତ୍ସାହ ବଢୁଛି। ଆବେଦନକାରୀ ମହିଳାଙ୍କ ସଂଖ୍ୟା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର 1 କୋଟି ମହିଳାଙ୍କୁ ଦିଆଯିବ ସହାୟତା ରାଶି। ସପ୍ତାହକ ମଧ୍ୟରେ ଆବେଦନ ସଂଖ୍ୟା ପାର ହେବ 1 କୋଟି। ମହିଳାଙ୍କୁ ସଶକ୍ତ ଓ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଉପକୃତ ହେବେ 1 କୋଟି ମହିଳା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳା ଏହି ଯୋଜନାରୁ ଉପକୃତ ହୋଇଥିବା ବେଳେ କିଛିଦିନ ମଧ୍ୟରେ ଆଉ 25 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ରାଶି। ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଦସ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 109ତମ ଜନ୍ମ ଜୟନ୍ତୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଅନୁଯାୟୀ ମହିଳାମାନଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପୂର୍ବ ସରକାର ମିଶନ ଶକ୍ତି ନାମରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ଯେଉଁ ଅର୍ଥ ଦେଇଛନ୍ତି ତାକୁ ନେଇ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ବିନା ସୁଧରେ ଦିଆଯାଉଥିବା ଋଣ ଟଙ୍କା ପାଇଁ କେନ୍ଦ୍ର ସରକାର 7% ଓ ନବୀନ ସରକାର 4% ସୁଧ ଦେଉଥିଲେ। କେନ୍ଦ୍ରୀୟ ଯୋଜନାକୁ ନିଜ ଯୋଜନା କହି ହରିଲୁଟ୍ କରାଯାଉଥିଲା, ତାହାର ଏବେ ପର୍ଦ୍ଦାଫାସ ହୋଇଛି। ବିଜେପିର ଉଦ୍ଦେଶ୍ୟ ଜନକଲ୍ୟାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ବାବୁ କହୁଥିଲେ ଯେ ସବୁ ଟଙ୍କା ମୁଁ ଦଉଛି, ବିନା ସୁଧରେ ଋଣ ଦଉଛି ବୋଲି। ଆଜି ପର୍ଦ୍ଦାଫାସ ହେଲା, ଆଉ ସେଇଥିପାଇଁ ବୋଧ ହୁଏ ଆପଣମାନେ ଜାଣିପାରିଲେ ଯେ କେନ୍ଦ୍ର ଯୋଜନାକୁ ହଡପ କରି ରାଜ୍ୟ ସରକାର ଯେଭଳି ଭାବରେ ଏଠି ଭୋଟ ବ୍ୟାଙ୍କ ପାଇବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଥିଲେ, ଆଉ ସେ ଚକ୍ରାନ୍ତରେ ନିଜେ ଫସିଗଲେ। ଲୋକମାନେ 2024 ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେଲେ। ସେପଟେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାଙ୍କ ମଧ୍ୟରେ ଉତ୍ସାହ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 92 ଲକ୍ଷ ମହିଳା ଆବେଦନ କରିଛନ୍ତି। ସପ୍ତାହକ ମଧ୍ୟରେ ଏହି ସଂଖ୍ୟା 1 କୋଟି ପାର ହୋଇଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ଇ-କେୱାଇସି ପାଇଁ ଟିକେ ସମୟ ଲାଗୁଛି। ଯେଉଁମାନେ ଆବେଦନ କରିଛନ୍ତି ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 25,11,000 ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଖୁବ୍ ଶୀଘ୍ର 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ମାର୍ଚ୍ଚ 8ରେ ମହିଳାମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ, ଆମେ ତ 25,11,000 ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋର୍ ଆପ୍ଲିକେସନ୍ ନେଇଯିବୁ, କିନ୍ତୁ ଇ-କେୱାଇସି ଅଥେଣ୍ଟିକେସନ୍ ଆ ପାଇଁକି ଟିକେ ଟାଇମ୍ ଲାଗୁଛି। କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ୍ ହେବ, ପୁଣି ଲୋକଙ୍କୁ ଦିଆଯିବ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।